ଅଘୋର ଗୋଟେ ଏମିତି ଶବ୍ଦ ଭୟ ମିଶ୍ରିତ କୌତୂହଳକୁ ଉତ୍ପନ୍ନ କରିଥାଏ ଆଉ ବାମମାର୍ଗୀ ସାଧନାରେ ରୁଚି ରଖିଲା ବାଲାଙ୍କ ମଧ୍ୟରେ ରୋମାଞ୍ଚ ଉତ୍ପନ୍ନ କରିଥାଏ। ସତତ ଇଏ ଯେଉଁଠି ଅଘୋର ଗୋଟେ ପଟେ ସାମାଜିକ ରୂପରେ ନିନ୍ଦନୀୟ କାମକୁ ନିଜ ସାଧନା ପଦ୍ଧତିରେ ବ୍ୟବହାର କରିବାର ଜଣାଯାଆନ୍ତି, ସେଠି ଅଘୋରର ଆଉ ଗୋଟେ ଚିତ୍ର ମଧ୍ୟ ଅଛି। ଅଘୋର ଅର୍ଥ ହେଉଛି ଯାହା ଘୋର ନୁହେଁ। ଅଘୋରପନ୍ଥୀ ମାନଙ୍କର ମାନିବା କଥା ଭଲ ମନ୍ଦ ଉଭୟ ଈଶ୍ୱର ପ୍ରଦତ୍ତ ଅଟେ। ଏଥିପାଇଁ ନିଜ ସାଧନା ପଦ୍ଧତିରେ ଯେଉଁ ସବୁ ଜିନିଷ ଗ୍ରହଣ କରନ୍ତି ତାହା ସ୍ୱାଭାବିକ ଭାବରେ ଘୃଣା ପ୍ରତୀତ ହୁଏ, କିନ୍ତୁ ଏପରି ଭାବରେ ଅସ୍ୱାଭାବିକ ଲାଗିବା କାର୍ଯ୍ୟ ସେ ପର୍ଯ୍ୟନ୍ତ କରନ୍ତି ଯେ ପର୍ଯ୍ୟନ୍ତ ତାଙ୍କ ମାନସିକ ସ୍ଥିତି ଭଲ ଆଉ ମନ୍ଦ ଉଭୟକୁ ଯେ ପର୍ଯ୍ୟନ୍ତ ସମଦୃଷ୍ଟି ପ୍ରାପ୍ତ ନ ହୋଇଛି ସେ ପର୍ଯ୍ୟନ୍ତ ସିଏ କ୍ରିୟାକୁ ଜାରି ରଖିଥାନ୍ତି। ନମସ୍କାର ବନ୍ଧୁ, ମୁଁ ଚିତ୍ତରଞ୍ଜନ ନାୟକ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗଡ୍ ହେଭେନ୍ ଫର୍ ୟୁଥ୍ ଚ୍ୟାନେଲକୁ। ଆଜିର ବିଷୟ ଆମର ରହିବ ଅଘୋରୀ ସନ୍ଥ ବାମକ୍ଷେପାଙ୍କ ଉପରେ, ଯାହାଙ୍କୁ ପାଗଳ ସନ୍ଥ ମଧ୍ୟ କୁହାଯାଏ ଆଉ ମା ତାରାଙ୍କର ପୁତ୍ର ମଧ୍ୟ କୁହାଯାଏ। ମନାଯାଏ 18ଶ ଶତାବ୍ଦୀର ପଶ୍ଚିମ ବଙ୍ଗାଲର ଗୋଟେ ଗ୍ରାମରେ ତାଙ୍କର ଜନ୍ମ ହୋଇଥିଲା। ତାଙ୍କର ପିଲାଦିନୁ ପଢ଼ିବା ଲେଖିବାରେ କୌଣସି ବିଶେଷ ରୁଚି ନଥିଲା। ଦେବୀ କାଳୀଙ୍କ ଆଗରେ ସदैବ କାନ୍ଦିବାର ଲୋକମାନେ ତାଙ୍କୁ ଦେଖିବାକୁ ପାଉଥିଲେ, କାହିଁକିନା ତାଙ୍କ ପିତା ଭକ୍ତି ମାର୍ଗୀ ଥିଲେ। ସେ ହିଁ ବାମକ୍ଷେପାଙ୍କୁ ତାରାପୀଠର ଶ୍ମଶାନକୁ ପ୍ରଥମ ଥର ନେଇକି ଯାଇଥିଲେ। ୟାପରେ ତାଙ୍କର ବହୁତ ସମୟ ଶ୍ମଶାନରେ ବିତିବାକୁ ଲାଗିଲା। ତାରାପୀଠକୁ ଦେବୀ ତାରାଙ୍କର ସ୍ଥାନ ବୋଲି ମନାଯାଏ। ବାମକ୍ଷେପାଙ୍କର ବହୁତ ସମୟ ଦେବୀ ତାରାଙ୍କ ମୂର୍ତ୍ତି ସାମ୍ନାରେ ଭଜନ କରିବାରେ ବିତୁଥିଲା। ସେ 27 ବର୍ଷ ବୟସରେ ବ୍ରଜବାସୀ କୈଳାସପତିନାଥଙ୍କୁ ନିଜର ଗୁରୁ ରୂପରେ ସ୍ୱୀକାର କରିଥିଲେ। ତାଙ୍କ ଗୁରୁଙ୍କ ଅସାଧ୍ୟ ସାଧନା ଅଘୋର ପନ୍ଥର ବିଲକ୍ଷଣ ଶକ୍ତି ତାଙ୍କ ମଧ୍ୟରେ ଦେଖାଯାଉଥିଲା ବା ତାଙ୍କୁ ପ୍ରାପ୍ତ ଥିଲା। ବାମକ୍ଷେପା ଯେବେ ନିଜ ଗୁରୁଙ୍କ ପାଖକୁ ଯାଆନ୍ତି, ତାଙ୍କ ଗୁରୁଙ୍କ ଆଖପାଖରେ କିଛି ଆକୃତି ଦେଖିବାକୁ ପାଆନ୍ତି। ଯେତେବେଳେ ବାମକ୍ଷେପା ଗୁରୁଙ୍କ ପାଖରେ ପହଞ୍ଚନ୍ତି, ସେ ଆକୃତି ଗୁଡ଼ିକ ଆଖି ସାମ୍ନାରୁ ଉଭେଇ ଯାଆନ୍ତି। ଗୁରୁଙ୍କୁ ପଚାରିବାରୁ ସେ ଜାଣିଲେ ଏ ସେଇ ଅତୃପ୍ତ ଆତ୍ମା ଯେ ପୂର୍ବ ଜନ୍ମରେ ଶ୍ମଶାନ ସାଧନା କରିବା ସମୟରେ ଭୟବଶତଃ ମୃତ୍ୟୁକୁ ପ୍ରାପ୍ତ ହୋଇଛନ୍ତି। ଏ ଆତ୍ମା ମୁକ୍ତି ପାଇଁ ବାମକ୍ଷେପାଙ୍କ ଗୁରୁଙ୍କ ପାଖକୁ ଆସୁଛନ୍ତି। ଦୀକ୍ଷା ନେଲା ପରେ ସାଧନା କରିବା ସମୟରେ ତାଙ୍କୁ ଗୋଟେ ଦିନ ତୀବ୍ର ପ୍ରକାଶ ଦେଖାଗଲା ଆଉ ତାଙ୍କ ସାମ୍ନାରେ ଭୟଙ୍କର ଦେଖାଯାଉଥିବା ଗୋଟେ ସ୍ତ୍ରୀ ଠିଆ ହୋଇଥିଲେ। କିଛି ସମୟ ପରେ ସେ ସ୍ତ୍ରୀ ଦେବୀ ତାରାଙ୍କ ରୂପ ଧାରଣ କଲେ। ବାମକ୍ଷେପାଙ୍କୁ ଆଶୀର୍ବାଦ ଦେଇ ସେଠାରୁ ଅନ୍ତର୍ଦ୍ଧାନ ହୋଇଗଲେ। ତାପରେ ପରେ ବାମକ୍ଷେପା ତାରା ମନ୍ଦିରର ପୂଜାରୀ ବନିଗଲେ, କିନ୍ତୁ ତାଙ୍କ ପୂଜା କରିବା ଢଙ୍ଗ ଆଜି ବି ଆଶ୍ଚର୍ଯ୍ୟର ବିଷୟ। ସେ ଫୁଲ ହାତରେ ଧରି ବହୁ ସମୟ କାନ୍ଦନ୍ତି, ତାପରେ ମାଙ୍କ ମୂର୍ତ୍ତି ଆଡ଼କୁ ଫୋପାଡ଼ି ଦିଅନ୍ତି। ଯେଉଁ ଭୋଗ ଦେବୀଙ୍କ ପାଇଁ ବନାଯାଉଥିଲା ସେ ଭୋଗରୁ ସେ ପ୍ରଥମ ଖାଇଦିଅନ୍ତି। ବଳିଥିବା ଭୋଗ ଦେବୀଙ୍କ ଆଡ଼କୁ ଫୋପାଡ଼ି ଦିଅନ୍ତି, କହନ୍ତି ନେ ମା, ଇଏ ତୋ ପାଇଁ। ଏଇ କଥା ମନ୍ଦିରର ଅନ୍ୟ ପୂଜାରୀ ବିରୋଧ କଲେ। ବାମକ୍ଷେପାଙ୍କୁ ଶାରୀରିକ କଷ୍ଟ ଦେଇ ତାଙ୍କୁ ମନ୍ଦିରର ପୂଜାରୁ ହଟାଇ ଦେଲେ। ଏହି ଘଟଣାର 4 ଦିନ ପରେ ଯେଉଁ ରାଜା ମନ୍ଦିର ବନାଇଥିଲେ ତାଙ୍କ ରାଣୀଙ୍କୁ ଗୋଟେ ସ୍ୱପ୍ନାଘାତ ହେଲା। ସେ ସ୍ୱପ୍ନରେ ଦେଖିଲେ ଦେବୀ ତାରା ମନ୍ଦିର ଛାଡ଼ିକି ଯାଉଛନ୍ତି ଆଉ ତାଙ୍କ ପଛରେ ଚିଲ ବିଲୁଆ ଯାଉଛନ୍ତି। ଯେତେବେଳେ ଦେବୀ ତାରାଙ୍କ ପିଠିରେ ତାଙ୍କର ଆଖି ପଡ଼ିଲା, ସେ ଦେଖିଲେ ମାଙ୍କ ପିଠିରେ ଗୋଟେ ବଡ଼ ଘା ହୋଇଛି। ସ୍ୱପ୍ନରେ ଏସବୁ ଦେଖି ରାଣୀ ଡରିଗଲେ। ସ୍ୱପ୍ନ ଅବସ୍ଥାରେ ମାଙ୍କୁ ପ୍ରାର୍ଥନା କରି କହିଲେ, ତୁ ମୋତେ ଏ ଭୟଙ୍କର ଦୃଶ୍ୟ କାହିଁକି ଦେଖାଉଛୁ? ଦେବୀ କହିଲେ, ବହୁ ସମୟରୁ ତୁମ ରାଜ୍ୟରେ ଏ ମନ୍ଦିରରେ ମୁଁ ରହୁଛି, କିନ୍ତୁ ଆଜି ମୋ ପିଲାକୁ ପ୍ରତାଡ଼ିତ କରାଯାଇଛି, କାହିଁକି ନା ସେ 4 ଦିନ ହେଲା ଭୋଗ ଲଗେଇ ନାହିଁ। ମୁଁ 4 ଦିନ ହେବ ମନ୍ଦିରର କୌଣସି ଭୋଜନ ଗ୍ରହଣ କରିନାହିଁ। ମୁଁ ଏବେ ତୁମ ମନ୍ଦିର ଛାଡ଼ିକି ଯାଉଛି। ସ୍ୱପ୍ନରେ ଏସବୁ ଦୃଶ୍ୟ ଦେଖି ରାଣୀ ଚିନ୍ତିତ ହୋଇପଡ଼ିଲେ। ସେ ରାଜାଙ୍କୁ ଯାଇ କହିଲେ। ତତ୍ପଶ୍ଚାତ ପୁନର୍ବାର ବାମକ୍ଷେପାଙ୍କୁ ପୂଜାରୀ ରୂପରେ ରଖାଗଲା। ଗୋଟେ ଥର ବାମକ୍ଷେପା ଭଜନ କରି କରି ଏତେ ଭାବବିହ୍ୱଳ ହେଇଗଲେ ଯେ ସେ ଭାବକୁ ପ୍ରାପ୍ତ ହୋଇଗଲେ।
ଆଉ ତାପରେ ସେ ଶସ୍ୟ କ୍ଷେତ୍ରରେ ନିଆଁ ଲଗାଇ ଦେବୀ ତାରାଙ୍କ ନାମକୁ ଜପି ସେ ଅଗ୍ନି ଭିତରକୁ ଡେଇଁ ପଡ଼ିଲେ। ଲୋକମାନଙ୍କୁ ଲାଗିଲା ସେ ଅଗ୍ନିରେ ସେ ପୋଡ଼ି ହୋଇ ମରିଯାଇଛନ୍ତି। କିନ୍ତୁ ତା ପରଦିନ ସେ ତାଙ୍କ ଗୁରୁଙ୍କ ପାଖରେ ବସିଥିବାର ଲୋକ ଦେଖିଲେ। ତାଙ୍କ ମାଙ୍କର ମୃତ୍ୟୁ ପରେ ସେ ଶ୍ମଶାନରେ ମହାଭୋଜ କଲେ। ଯେହେତୁ ଏ ବର୍ଷା ଦିନ ଥିଲା, ବର୍ଷା ବହୁତ ଜୋର ହେଉଥିଲା। ସେ ଲୋକମାନଙ୍କୁ ଗୋଟେ ଜାଗାରେ ବସାଇ ନିଜ ହାତରେ ଯେଉଁ ମଣିଷ ହାଡ଼ ଧରିଥିଲେ ସେଥିରେ ଗୋଟେ ଗୋଲା ଟାଣିଲେ ଆଉ ତାକୁ ଅଭିମନ୍ତ୍ରିତ କରିଦେଲେ। ବର୍ଷା ହେଉଥିଲା କିନ୍ତୁ ଲୋକ ଯେଉଁଠାରେ ବସିଥିଲେ ଗୋଟେ ବୁନ୍ଦ ବି ପାଣି ସେଠି ପଡ଼ିଲା ହିଁ ନାହିଁ। ବାମକ୍ଷେପା ବାମମାର୍ଗୀ ହୋଇ ମଧ୍ୟ ଉଚ୍ଚକୋଟୀର ସନ୍ଥ ଥିଲେ। ମୃତ୍ୟୁର କିଛି ଦିନ ପୂର୍ବରୁ ନିଜକୁ ସାଂସାରିକତାରୁ ଦୂରାଇ ଦେଇ ସେ ବହୁତ ସମୟ ଧ୍ୟାନ ଆଉ ସାଧନାରେ ବିତାଉଥିଲେ। ନିଜ ଜୀବନର ଅନ୍ତିମ ଦିନରେ ସେ ମା ତାରା ଆଉ ମୃତ୍ୟୁ ବିଷୟରେ କହୁଥିଲେ। ବାମକ୍ଷେପା କହୁଥିଲେ କି ଦେବୀ ମୂଳାଧାର ଚକ୍ର ଉପରେ ଶୋଇଛ ଆଉ ଧ୍ୟାନ ସାଧନା ଦ୍ୱାରା ତାଙ୍କୁ ନିଶ୍ଚୟ ଉଠେଇବା କଥା, ତେବେ ଯାଇ ଆଧ୍ୟାତ୍ମିକ ପରାକାଷ୍ଠା ସମ୍ଭବ। ବନ୍ଧୁଗଣ, ଇଏ ସତ କଥା। ବାମ ମାର୍ଗ ସାମାଜିକ ମାନ୍ୟତା ମାର୍ଗଠୁ ପରେ ଅଟେ, କିନ୍ତୁ ମନରେ ନକାରାତ୍ମକ ଜିନିଷକୁ ନ ରଖି ପ୍ରେମପୂର୍ବକ ହୋଇ ଯଦି କୌଣସି ବ୍ୟକ୍ତି ଏ ରାସ୍ତାରେ ପାଦ ଦିଏ ଅବଶ୍ୟ ଆଧ୍ୟାତ୍ମିକ ପରାକାଷ୍ଠାକୁ ପାଇପାରିବେ। ଏଥିରେ କୌଣସି ସନ୍ଦେହ ନାହିଁ।